ନମସ୍କାର ବନ୍ଧୁମାନେ। ଆପଣମାନେ ସ୍ୱାଗତ ଅଟେ ଆଜିର ଏହି ମୂଲ୍ୟବାନ ଓ ଶିକ୍ଷାପ୍ରଦ ନୀତିବାଣୀ ଭିଡିଓକୁ। ଏହି ଭିଡିଓରେ ଆମେ ଆପଣଙ୍କୁ ଓଡ଼ିଆ ସାହିତ୍ୟରୁ ଜୀବନ ଅନୁଭବ ଓ ପୌରାଣିକ ଉପଦେଶରୁ ନୀତିବାଣୀ ପାଠ ଦେବାକୁ ଯାଉଛୁ, ଯାହା ଆପଣଙ୍କ ଜୀବନରେ ଦିଗଦର୍ଶନ ଦେଇପାରିବ। ଓଡ଼ିଆ ନୀତିବାଣୀ, ଅନୁଚିନ୍ତା ଓ ଅନୁସରଣ। ଏକ ନୀତି: ଅନ୍ଧକାରକୁ ନିନ୍ଦା କରିବା ପୂର୍ବରୁ ଏକ ଦୀପ ଜାଳନ୍ତୁ। ଯେଉଁବେଳେ ଆମେ ପରିସ୍ଥିତି କିମ୍ବା ଲୋକଙ୍କୁ ଦୋଷ ଦେଉଛୁ, ସେଠି ଆମେ ନିଜର କାର୍ଯ୍ୟ ଉପରେ ଦୃଷ୍ଟି ଦେବା ଆବଶ୍ୟକ। ଅନ୍ଧକାରକୁ ନିନ୍ଦା କରିବା ଚାହିଁ ଆମେ ନିଜେ ଏକ ଆଲୋକ ହେବାକୁ ଶିଖିବା ଉଚିତ। ଦୁଇ ନୀତି: ସଦା ବଡ଼ ହେବାକୁ ଚାହୁଁ, ତେବେ ଅନ୍ୟଙ୍କୁ ଛୋଟ କରିବା ବନ୍ଦ କର। ତିନି ନୀତି: ଅଭିମାନ ଅନ୍ଧକାର ନେଇଯାଏ, ନମ୍ରତା ଆଲୋକ ଦେଇଥାଏ। ଅଭିମାନ ଏକ ଅନ୍ଧ ଗଲି ଭଳି, ଯାହାର ଶେଷ ଅସ୍ପଷ୍ଟ ଓ ଘାତକ। ନମ୍ରତା ଲୋକଙ୍କୁ ଆକର୍ଷିତ କରେ, ଦୟା ଓ ଆଦର ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରେ। ଚାରି ନୀତି: ଶତ୍ରୁ ସହିତ ମଧୁର ଭାଷା କଥା ହେବା ବୁଦ୍ଧିମାନଙ୍କ ଚିହ୍ନ। ଯେଉଁ ଲୋକ ଜାଣେ କେବେ କାହା ସହ କିପରି ବ୍ୟବହାର କରିବା, ସେଇ ସଠିକ୍ ନୀତିବାନ। ଶତ୍ରୁ ଥିଲେ ମଧ୍ୟ ମଧୁର ଭାଷା ଓ ସମ୍ଭାବ ରଖିବା ହେଉଛି ଗୁଣୀ ଲୋକଙ୍କ ଲକ୍ଷଣ। ପାଞ୍ଚ ନୀତି: ଅଧିକ କଥା ଅଧିକ ଭୁଲ ଆଣିଥାଏ। ଶାନ୍ତ ରୁହ, ଶକ୍ତିଶାଳୀ ହୁଅ। କେବେ ବି ଅପରିପକ୍ୱ ବିଚାର ଓ ଅଧିକ କଥା କାହାକୁ ଉପକାର କରେ ନାହିଁ। ଶାନ୍ତ ଓ ଅନ୍ତର୍ମୁଖୀ ଲୋକ ଅଧିକ। ସାତ ନୀତି: ଯିଏ ଜୀବନକୁ ବୁଝିପାରିଲେ, ସେ ଜୟକୁ ନିଶ୍ଚିତ କରିପାରିବ। ଯିଏ ଜୀବନର ଉଦ୍ଦେଶ୍ୟ, ପରିସ୍ଥିତି ଓ ଲକ୍ଷ୍ୟ ସହ ଅନୁକୂଳ ଚାଲିପାରେ, ସେ ଲୋକ କେବେ ହାରେ ନାହିଁ। ସମାପନ ଓ ଅନୁରୋଧ: ବନ୍ଧୁମାନେ, ଏହି ନୀତିବାଣୀଗୁଡ଼ିକୁ ଦୈନିକ ଜୀବନରେ ଅନୁସରଣ କରିପାରିଲେ ଆମେ ନିଶ୍ଚିତ ଭାବେ ଏକ ଶ୍ରେଷ୍ଠ ମାନବ ଓ ସଚେତନ ସମାଜ ତିଆରି କରିପାରିବୁ। ଏହି ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା